ନମସ୍କାର ବନ୍ଧୁଗଣ, ଆପଣଙ୍କ ରାଶିରେ ଆସୁଛି ଅପାର ଧନ ଲାଭ। ଆପଣ ମଧ୍ୟ ଏହି ସପ୍ତାହ ଧନବନ୍ତୀ ହେବେ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଏହି ତିନୋଟି ରାଶି ପାଇଁ ଆସୁଛି ଧନଯୋଗ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଅଗଷ୍ଟ ମାସ ଠାରୁ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେଉଛି। ଏହି ରାଜଯୋଗ ସିଂହ ରାଶିରେ ହେବ। ଏହାଦ୍ୱାରା କିଛି ରାଶିର ଭାଗ୍ୟ ବଦଳି ଯାଇପାରେ। ଏଥିସହ ସେମାନଙ୍କ କ୍ୟାରିୟର ଏବଂ ବ୍ୟବସାୟରେ ଲାଭ ହେବ। ଆସନ୍ତୁ ଜାଣିବା ସେସବୁ ରାଶି ବିଷୟରେ। ଧନୁ ରାଶି। ଏସବୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୁଧାଦିତ୍ୟ ରାଜଯୋଗ ସକାରାତ୍ମକ ସାବ୍ୟସ୍ତ ହେବ। କାରଣ ଏହି ଯୋଗ ଆପଣଙ୍କ ରାଶିର ଭାଗ୍ୟ ସ୍ଥାନରେ ହେବାକୁ ଯାଉଛି। ଏଥିପାଇଁ ଆପଣଙ୍କ ଭାଗ୍ୟ ଚମକିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ବହୁତ ଲାଭଦାୟକ। ଉଚ୍ଚଶିକ୍ଷା ଗ୍ରହଣ କରିବାରେ ସଫଳତା ମିଳିବ। ଏହି ସମୟରେ ଆପଣଙ୍କ କାମ ସହ ବ୍ୟବସାୟରେ ଲାଭ ମିଳିବ। ଅଟକିଥିବା କାମ ସମାପ୍ତ ହେବ। ମାନ ସମ୍ମାନ ସହ ପ୍ରତିଷ୍ଠା ବୃଦ୍ଧି ହେବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ତୀର୍ଥଯାତ୍ରା ଯୋଗ ରହିଛି। ବ୍ୟବସାୟରେ ଲାଭ ମିଳିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି। ଦ୍ୱିତୀୟ ରାଶି ସିଂହ ରାଶି। ବୁଧାଦିତ୍ୟ ରାଜଯୋଗ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। କାରଣ ଏହା ରାଶିର ଲଗ୍ନ ସ୍ଥାନରେ ହେଉଛି। ଏହି ସମୟରେ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କାର୍ଯ୍ୟ କରିବାର ଶୈଳୀରେ ପରିବର୍ତ୍ତନ ହେବ। ମାନ ସମ୍ମାନ ଏବଂ ପ୍ରତିଷ୍ଠା ଲାଭ ହେବ। ଚାକିରି କ୍ଷେତ୍ରରେ ପରିଶ୍ରମର ଫଳ ମିଳିବ। ବୈବାହିକ ଜୀବନରେ ଖୁସିର ମାହୋଲ ଆସିପାରେ। ଜୀବନସାଥୀଙ୍କ ସହ ନୂଆ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଅବିବାହିତଙ୍କମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ତୃତୀୟ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୁଧାଦିତ୍ୟ ରାଜଯୋଗ ଆୟ ସହ ନିବେଶ ଦୃଷ୍ଟିରୁ ଶୁଭ ସାବ୍ୟସ୍ତ ହେବ। ଏହି ସମୟରେ ଆପଣଙ୍କ ଆୟ ବଢ଼ିବ। ବ୍ୟବସାୟୀମାନେ ବଡ଼ ଡିଲ୍ କରିପାରନ୍ତି। ସେୟାର ବଜାର, ଲଟେରୀ ଆଦିରେ ଲାଭର ଯୋଗ ରହିଛି। ଚାରିଆଡ଼ୁ ଆୟର ସ୍ରୋତ ପ୍ରାପ୍ତ ହେବ। ସରକାରୀ ଚାକିରିଆଙ୍କୁ ବିଶେଷ ଲାଭ ମିଳିବ। ଏବେ ଜାଣିଲେ କେଉଁ ରାଶିରେ ହେବାକୁ ଯାଉଛି ଅପାର ଧନର ଲାଭ। ଯଦି ଏଯାଏଁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଲାଇକ୍ ଓ ସେୟାର ଟିଏ କରିଦିଅନ୍ତୁ।